ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନରେନ୍ଦ୍ର ମୋଦି ତାଙ୍କ ସ୍ପିଚ୍ରେ କହିଛନ୍ତି କି ପାଞ୍ଚ ବର୍ଷ ଶାସନ କାଳରେ କିମ୍ବା ମୋ ପ୍ରଧାନମନ୍ତ୍ରୀ ସମୟରେ ମୋତେ ଯେତିକି କଷ୍ଟ ହୋଇନଥିଲା ଏବେ ପାଞ୍ଚଟି ଡିସିସନ୍ ନେବା ପାଇଁ ତାଠୁ ଶହେ ଗୁଣା ଅଧିକ କଷ୍ଟ ହେଉଛି କିମ୍ବା ଭାବିବାକୁ ପଡ଼ୁଛି। କ'ଣ ସେ ପାଞ୍ଚଟି କଥା, ଏଥିରେ ମୁଁ ନିଶ୍ଚିତ ଡିସ୍କସନ୍ କରିବି। ତା'ର ସଲ୍ୟୁସନ୍ କ'ଣ ସେ ଦେଇଛନ୍ତି ତା କଥା ବି କହିବି। ପ୍ରଥମେ କହିବା ପାଇଁ ସେ ଚାହୁଁଛନ୍ତି ଏବେ ଭାରତରେ ଯେଉଁ ପ୍ରକାର କରୋନାର ଯୁଦ୍ଧ ଚାଲିଛି, ତ ତାର ଭିତରେ ଚାଇନା ପାକିସ୍ତାନ ସିଏ ତାଙ୍କର ରଣନୀତି ନେଇକି ଚଲେଇଛନ୍ତି କି କାଶ୍ମୀର ଇସ୍ୟୁକୁ ନେଇକି। ପାକିସ୍ତାନ ଯାହା ବି କଲା ତା ହଦ୍ ବାହାରକୁ ଚାଲିଗଲା। ଶେଷରେ କ'ଣ କରୁଛି ନା, ଯେଉଁ ଯେତିକି କରୋନା ରୋଗୀ ପାକିସ୍ତାନରେ ସେ କ'ଣ କରୁଛି ନା, ଗିଲଗିଟ୍ ବାଲ୍ଟିସ୍ତାନ ଆଉ କାଶ୍ମୀର ପ୍ରୋଭିନ୍ସେସ୍, ପାକିସ୍ତାନ ଅକ୍ୟୁପାଇଡ୍ କାଶ୍ମୀର, ତ ସେଇଥିରେ ସେଇ ଜାଗାରେ ଆଣିକି ରଖୁଛି କରୋନା ପେସେଣ୍ଟକୁ। ପ୍ଲସ୍ ତା ଆର୍ମି ଦ୍ୱାରା ତାଙ୍କୁ ଜବରଦସ୍ତିଆ ଇଣ୍ଡିଆ ଭିତରକୁ ପଶାଇ ଦିଆଯାଉଛି। ତ ଏଇଟା ଆମେ ଯଦି ଭାରତ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ପାକିସ୍ତାନକୁ ନିଶ୍ଚିତ କହିବା ଗୋଟେ ନିନ୍ଦା ଛଡ଼ା ଆଉ କିଛି କୁହାଯାଇପାରିବ ନାହିଁ। ସେକେଣ୍ଡ କଥା କ'ଣ ନା, ଚାଇନା ଯେଉଁ ପ୍ରକାର ତାର ପୂର୍ବ ରଣନୀତି ଥିଲା, ତ ସିଏ ବି ଏବେ ପାକିସ୍ତାନ ସହିତ ସାଥ ଦେଉଛି, ସେଇ ଜିନିଷ କରିବା ପାଇଁ ଚାହୁଁଛି। ତ ଆମେ ସେଇ କଥାରେ ଜାଣିପାରିବୁ ପାକିସ୍ତାନ ଆଉ ଚାଇନା କେତେ ତଳକୁ ଖସି ଯାଇଛନ୍ତି। ସେକେଣ୍ଡ କଥା, ଯେଉଁ ପ୍ରଧାନମନ୍ତ୍ରୀଙ୍କର ରହିଛି ଫୁଡ୍ ଗ୍ରେନ୍, ବର୍ତ୍ତମାନ ଯେଉଁ ଏବେ ଆମର 21 ଦିନ ଥିଲା ଲକଡାଉନ, ଏବେ ପୁଣି 15 ଦିନ ବଢ଼ିବାକୁ ଚାନ୍ସେସ୍ ଅଛି। କାରଣ ବହୁତ ଚିଫ୍ ମିନିଷ୍ଟର ଯେଉଁ କାଲି ମିଟିଂ ହୋଇଛି ସେଥିରେ ସେମାନେ କହିଛନ୍ତି ହଁ ଲକଡାଉନ ବଢ଼ାଯାଉ। ସବୁଠୁ ବଡ଼ କ୍ୱେଶ୍ଚିନ୍ ଉଠୁଛି, ଯାହାକୁ ବି ରାସନ କାର୍ଡ଼ ମିଳିଛି କିମ୍ବା 1000 ଟଙ୍କା ମିଳିଛି, କଥା ନୁହେଁ କି 5 କିଲୋ ଚାଉଳ କିମ୍ବା 1000 ଟଙ୍କାରେ ସେମାନେ ବଞ୍ଚି ଯାଇପାରିବେ। ନିଶ୍ଚିତ ଗୋଟେ ଘର ଚଳାଇବା ପାଇଁ ବହୁତ ପ୍ରକାର ସରଞ୍ଜାମ ଦରକାର, ଆଉ ଅଧିକା ବି ଖାଦ୍ୟ ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଭାରତ ଏତେ ବଡ଼ ଦେଶ, ବହୁତ ଲୋକଙ୍କ ପାଖରେ ଏବେ ନାହିଁ କ'ଣ ନା ରାସନ କାର୍ଡ଼, ତ ସେମାନେ ବାହାରେ ଯେଉଁ ମାଇଗ୍ରେଣ୍ଟ ଲେବର ଅଛନ୍ତି ସେମାନଙ୍କୁ ବି ଖାଦ୍ୟର ଅଭାବ ରହିଛି। ତେଣୁ ଭାରତ ସରକାର ଯେଉଁ ଇକୋନୋମିଷ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗର ପ୍ଲାନିଂ କରିକି ଏଇ ଡିସିସନ୍ କରୁଛନ୍ତି ଯେ କି ଯାହା ବି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ କିମ୍ବା FCI ପାଖରେ ଫୁଡ୍ ଅଛି ସେ ଜିନିଷ ବିଲକୁଲ ଭାରତ ସରକାର ଓପନ୍ କରିଦେବ, କେହି ବି ଭୋକରେ ରହିବେ ନାହିଁ କିମ୍ବା ଭୋକମରିରେ କେହି ମରିବେ ନାହିଁ ବୋଲି ଭାରତ ସରକାର ଅଲରେଡ଼ି ତାଙ୍କ ପାଖରୁ କହିଦେଇଛନ୍ତି। କହିଛନ୍ତି ଆମକୁ ଯାହା ବି ଏବେ ଶୁଣ, ଏବେ ହ୍ୱିଟ୍ ପ୍ରଡ଼କ୍ସନ୍ ହେବାର ବହୁତ ଅଛି ଭାରତରେ, ଏବେ ଗହମ ପ୍ଲସ୍ ଚାଉଳ ଏବେ ପ୍ରଡ଼କ୍ସନ୍ ବହୁତ ଅଛି ଭାରତରେ, ଯେଉଁ ଏବେ FCI ପାଖରେ ପୁରା ରିଜର୍ଭ ଅଛି। ତେଣୁ ଭାରତ ସରକାର ସେଇ ଜିନିଷଟାକୁ ଚାହୁଁଛନ୍ତି ଏବେ ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଲୋକମାନଙ୍କୁ ବିଲକୁଲ ପହଞ୍ଚେଇବେ, ଆଉ କେହି ବି ଭୋକରେ ରହିବେ ନାହିଁ। ତା ପରଟା ଯେଉଁ ମୋଦିଙ୍କର ଯେଉଁ ଟେନସନ୍ ଅଛି ଭାରତର ଅର୍ଥନୀତି, ବହୁତ ପ୍ରକାର ରେଟିଂ ଏଜେନ୍ସି ହୋଇଗଲେ, S&P ହୋଇଗଲେ, ମୋଡି ହୋଇଗଲେ, ଏମାନେ ସବୁ କ'ଣ କରୁଛନ୍ତି ନା ଭାରତର ଯେଉଁ ରେଟିଂ ଅଛି ତାକୁ ପୁରା ବହୁତ ଡାଉନଗ୍ରେଡ଼ କରିକି ଦେଖାଉଛନ୍ତି। ସେ କହୁଛନ୍ତି ଯେ ଭାରତର GDP ନେଗେଟିଭ୍ ଯିବାର ଚାନ୍ସେସ୍ ଅଛି। ଆଗରୁ ମନମୋହନ ସିଂ ଥିଲାବେଳେ 7-8-9 ଏମିତି ଗ୍ରୋ କରୁଥିଲା, ମୋଦି ସରକାର ଆସିଲା ପରେ ଆକ୍ଚୁଆଲି ଗ୍ରୋ ହୋଇପାରିନଥିଲା, କମ୍ GDP ହୋଇଥିଲା, 4-5 ଚାଲିଥିଲା। ବଟ୍ ଏବେ କିଛି ଦିନ ପୂର୍ବରୁ ଶୁଣା ହେଉଥିଲା 2, ବଟ୍ ଏବେ ଯେଉଁ ଆନାଲିସିସ୍ କରୁଛନ୍ତି କହୁଛନ୍ତି ମାଇନସ୍ରେ ଯିବ। ମାଇନସ୍ ଯିବା ମାନେ ଇନ୍ ଦ ସେନ୍ସ ଭାରତ ବାହାରୁ କୌଣସି ବି କମ୍ପାନୀ, କୌଣସି ବି କଣ୍ଟ୍ରି ଭାରତରେ ନିବେଶ କରିବେ ନାହିଁ। ତେଣୁ ନିବେଶ କରିବେ ନାହିଁ ମାନେ ଭାରତର ଅର୍ଥନୀତି ଆହୁରି ତଳକୁ ଯିବ, ଆହୁରି ଗରିବତ୍ୱ ଭାରତରେ ବଢ଼ିବ। କଥା ଉଠୁଛି ମୋଦିଙ୍କ କଥା, ତ ସେ କହିଛନ୍ତି ଏଇଥିରେ ଆମ ଯାହା ବି ସେଲ୍ଫ ସଫିସିଏନ୍ସି ହେବ କିମ୍ବା ଭାରତରେ ଯାହା ପ୍ରଡ଼କ୍ସନ୍ ହେଉଛି, ଭାରତରେ ଯାହା ୟୁଜ୍ ହେଉଛି, ସେଇ ଜିନିଷକୁ ଆମେ ଚେଷ୍ଟା କରିବା ଅଧିକରୁ ଅଧିକତମ କରିବା ପାଇଁ। କୌଣସି ବାହାର କଣ୍ଟ୍ରିରୁ FDI ନ ଆସିଲେ ବି ଭାରତ ତା'ର ନିଜ ଯେତିକି ପ୍ରଡ଼କ୍ସନ୍ କ୍ଷମତା ଅଛି, ନିଜ ଯେତିକି ଲୋକ ଅଛନ୍ତି, ସପ୍ଲାଏ ଅଛି, ସେଇଥିରେ ସେ ନିଶ୍ଚିତ ସମୟ ଲାଗିପାରେ, ବଟ୍ ନିଶ୍ଚିତ ତା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସକ୍ଷମ ଅଛି। ଏତେ ତଳକୁ ବି ଭାରତ ଇକୋନୋମିରେ ଖସି ଯାଇପାରିବ ନାହିଁ। ପରବର୍ତ୍ତୀ କଥା ହେଉଛି କରୋନା। ଦେଖନ୍ତୁ, ଯଦି ଗତକାଲି କଥା ଦେଖାହେବ ତ ଏଇ ଜିନିଷ ପୁରା ୱାର୍ଲଡ଼ରେ ବଢ଼ି ଚାଲିଛି, ବରଂ କମିନି। ଯଦି ଟୋଟାଲ କେସ୍ ଦେଖାହେବ 70 ଲକ୍ଷ କେସେସ୍ ଅଲରେଡ଼ି କ୍ରସ୍ କଲାଣି, 70,80,000 ମରିଲେଣି, 108,000 ରିକଭର୍ ବି ଭଲ, 4,000। ବଟ୍ ଯଦି କାଲିର ଗ୍ରାଫ ଦେଖିବେ ଆମେରିକାରେ ଗୋଟିଏ ଦିନରେ 1830, ବାକି କଣ୍ଟ୍ରିରେ ବି 500, 600, 600 ଏଇ ଟାଇପ୍ରେ ଗୋଟିଏ ଦିନରେ ମରୁଛନ୍ତି। ଇଣ୍ଡିଆ ଭିତରେ ଯଦି ଗତକାଲି ଦେଖାହେବ ତ 39 ମରିଛନ୍ତି, 39 ମରିଛନ୍ତି। ତେଣୁ ସବୁଠୁ ବଡ଼ କଥା ଉଠୁଛି କ'ଣ, ଲକଡାଉନ୍ ଗୋଟେ ସଲ୍ୟୁସନ୍ ନା ଭ୍ୟାକ୍ସିନ୍ କିମ୍ବା ମେଡିସିନ୍ ଯେପର୍ଯ୍ୟନ୍ତ ନ ବାହାରିଛି ସେପର୍ଯ୍ୟନ୍ତ ଏ ଜିନିଷକୁ କଣ୍ଟ୍ରୋଲ ହେବ, କରାଯାଇପାରିବ ନାହିଁ। ଦେଖନ୍ତୁ, ଭାରତ ସରକାର କିମ୍ବା ମୋଦି ସରକାର କହିବା ଅନୁସାରେ ଆମେ 2 ପ୍ରକାର ଜିନିଷକୁ ଏକାଠି କରିକି ଚାଲିଛୁ। ମେଡିସିନ୍ କେମିତି ଜଲ୍ଦି ସେ ଜଲ୍ଦି ବାହାରିବ, ରିସର୍ଚ୍ଚ 100% ICMR ଦ୍ୱାରା ଚାଲିଛି। ତା ଛଡ଼ା ଆମେ ବି ଚେଷ୍ଟା କରୁଛୁ ସୋସିଆଲ୍ ଡିଷ୍ଟାନ୍ସିଂ ଦ୍ୱାରା ଯେତିକି ହୋଇପାରିବ ସମ୍ଭବ ଆମେ ନିଶ୍ଚିତ ସେ ଜିନିଷ କରିକି ଆମ ଲୋକମାନଙ୍କୁ ବଞ୍ଚାଇବୁ। ସବୁଠାରୁ ଯେଉଁ ବଡ଼ ଏବେ ମୋଦିଙ୍କ ଆଗରେ ଚୁନୌତୀ ରହିଛି କିମ୍ବା ଟେନସନ୍ ରହିଛି, ତାଲା ବନ୍ଦ। ଯେଉଁ ଭାରତରେ ଏବେ ଲକଡାଉନ୍ ଅଛି, ଲକଡାଉନ୍ ଖୋଲିବ କେମିତି, ତ ଯଦି ଖୋଲିବ ତ କେମିତି ୱେରେ ଖୋଲିବ। ଡୋନାଲ୍ଡ ଟ୍ରମ୍ପ ସେ କଥା କହିଛନ୍ତି, ନ୍ୟୁୟର୍କ ସିଟିକୁ ଏବେ ଲକଡାଉନ୍ ହୋଇଛି,
ନ୍ୟୁୟର୍କ ସିଟିକୁ ଲକ୍ଡାଉନ୍ ଯେତେବେଳେ ଖୋଲିବି ମୋର ଜୀବନର ସବୁଠାରୁ ବଡ଼ ଡିସିସନ୍ ହେବ। ଭାରତରେ ମଧ୍ୟ ମୋଦିଙ୍କ ପାଇଁ ସେମିତି ହେବ। ଲକ୍ଡାଉନ୍ ଯେବେ ଖୋଲା ହେବ କେମିତି ଖୋଲା ହେବ, ଗୋଟିଏ ସିଟ୍ରେ ଖୋଲା ହେବ କି ଗୋଟିଏ ଷ୍ଟେଟ୍ରେ ଖୋଲା ହେବ କି ଗୋଟିଏ ଦିନରେ ସବୁ ଜିନିଷ ଖୋଲା ହେବ କି କମ୍ପାନୀମାନଙ୍କୁ ଏକା ଏକା ଖୋଲା ହେବ, ତ କ'ଣ ସେଇଟା ଆକ୍ଚୁଆଲି ସବୁଠୁ ବଡ଼ ଡିସିସନ୍। କାହିଁକିନା ଦେଖନ୍ତୁ ରୋଗ କେତେବେଳେ ବଢ଼ିଯିବ କାହାକୁ ଜଣା ନାହିଁ, ତେଣୁ ଡିସିସନ୍ ଦ୍ୱାରା ହିଁ ଏସବୁ ଜିନିଷ ହୋଇପାରିବ। ତଥାପି ଏଟ୍ ଦ ଏଣ୍ଡ ମୋଦି ସରକାର ଏହା ପାଇଁ କହିବା ପାଇଁ ଚାହିଁଛନ୍ତି, ସମୟ ଅନୁସାରେ ଆମେ ନିଶ୍ଚିତ ଭାବରେ ଭଲ ଡିସିସନ୍ ନେବୁ। ଭାରତର ଅର୍ଥନୀତି ଏତେ ଦୁର୍ବଳ ନୁହେଁ, ସମସ୍ତ ପ୍ରକାର ଡିସିସନ୍କୁ ଆମେ ଆମ ନିଜ ହାତରେ ରଖିବୁ। ଆଉ ଗୋଟିଏ ଜିନିଷ ସେ ରିକ୍ୱେଷ୍ଟ କରିଛନ୍ତି, ଯାହା ବି ଲକ୍ଡାଉନ୍ ହେଉ ଅଲଗା ଜିନିଷ ହେଉ, ଭାରତୀୟ ଜନତାମାନେ ତାଙ୍କୁ ସାଥ୍ ଦେବେ, ହେଲ୍ପ କରିବେ, ନିଶ୍ଚିତ ଭାବରେ ଆମେ କରୋନାକୁ ହରାଇବା, ଆମେ ଜିତିବା। ଏଥିସହିତ ଭିଡ଼ିଓ ରଖିବା ପାଇଁ ଚେଷ୍ଟା କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।